ଗୋଟିଏ ସାଇକ୍ଲୋନିକ୍ ସର୍କୁଲେସନ୍ ଅର୍ଥାତ୍ ଘୂର୍ଣ୍ଣିବଳୟ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ। ଏହା କ୍ରମଶଃ ଘନୀଭୂତ ହୋଇ ଅକ୍ଟୋବର ମାସର ପ୍ରାରମ୍ଭରେ ଗୋଟିଏ ଲୋ ପ୍ରେସର୍ ଏରିଆ ଅର୍ଥାତ୍ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇପାରେ ଏବଂ ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି ବଙ୍ଗୋପସାଗରରେ। ଆମର ବର୍ତ୍ତମାନ ପୂର୍ବାନୁମାନ ଏହି ଯେ ଏହି ଲୋ ପ୍ରେସର୍ ଏରିଆଟି କ୍ରମଶଃ ଘନୀଭୂତ ହୋଇ ଗୋଟିଏ ଡିପ୍ରେସନ୍ରେ ପରିଣତ ହୋଇପାରେ ବା ଅବପାତରେ ପରିଣତ ହୋଇପାରେ ବଙ୍ଗୋପସାଗରରେ। ଏହାର ସ୍ପଷ୍ଟ ଚିତ୍ର ଆଗକୁ ଜଣାପଡ଼ିବ ଯେତେବେଳେ ଲୋ ପ୍ରେସର୍ ଏରିଆ ସୃଷ୍ଟି ହେବ ବଙ୍ଗୋପସାଗରରେ। ଅନେକ ମଡ଼େଲ ତ ଦେଖାଉ ନାହିଁ ଆମେ, ଯେତେ ପ୍ରକାରର ମଡ଼େଲ ପ୍ରାୟ 10 ମଡ଼େଲ ଆମେ ପ୍ରତିଦିନ ଯାଞ୍ଚ କରିଥାଉ, ସେଥିରୁ ଗୋଟିଏ ଦୁଇଟି ମଡ଼େଲ ବର୍ତ୍ତମାନ ଦେଖାଉଛି ଯେ ଗୋଟିଏ ଏହା ଅଧିକ ଘନୀଭୂତ ହୋଇକି ଡିପ୍ରେସନ୍ ରୂପ ନେଇପାରେ। ତେଣୁ ଏହା ଆର୍ଲି ହେବ କହିବା ପାଇଁ, ଏହାର ପ୍ରକୃତ ରୂପରେ କ'ଣ ରହିବ ଆମେ ଏହାକୁ କଣ୍ଟିନ୍ୟୁସଲି ମନିଟର କରୁଛୁ। କିନ୍ତୁ ଏହା ସତ ଯେ ଅକ୍ଟୋବର ମାସ ଓଡ଼ିଶା ପାଇଁ ଗୋଟିଏ ବାତ୍ୟାପ୍ରବଣ ମାସ, ଡିପ୍ରେସନ୍ ସାଇକ୍ଲୋନ୍ସ ଅକ୍ଟୋବର ମାସରେ ସୃଷ୍ଟି ହୋଇଥାଏ ବଙ୍ଗୋପସାଗରରେ, ଏବଂ ସାଧାରଣତଃ ସେଗୁଡ଼ିକ ଅଧିକାଂଶ ସମୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିଥାନ୍ତି ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଆଡ଼କୁ। ତେଣୁ ଆମେ ଏହା ଉପରେ ନଜର ରଖିଛୁ, ଯେତେବେଳେ ଏହା ଚିତ୍ର ସ୍ପଷ୍ଟ ହେବ, ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ତାର ଅଧିକ ରୂପରେଖ ଜଣାପଡ଼ିବ ଏବଂ ଆମେ ଜଣାଇବୁ। ତେଣୁ ବର୍ତ୍ତମାନ ପାଇଁ ଲୋକମାନେ କୌଣସି ଏଭଳି ରିମର୍ ବା ଜନଶ୍ରୁତିରେ ବିଶ୍ୱାସ କରିବା ଉଚିତ ନୁହେଁ। ଭାରତ ପାଣିପାଗ ବିଜ୍ଞାନ ବିଭାଗ ତରଫରୁ ଯେଉଁ ସୂଚନା ଦିଆଯାଉଛି ତାକୁ ସେମାନେ ଅନୁଧ୍ୟାନ କରନ୍ତୁ, ଅନୁସରଣ କରନ୍ତୁ, ଏବଂ ବର୍ତ୍ତମାନ ପାଇଁ ଆମେ କୌଣସି ବାତ୍ୟା ସତର୍କ ସୂଚନା ଓଡ଼ିଶା ପାଇଁ ବା କୌଣସି ରାଜ୍ୟ ପାଇଁ ଦେଇନାହୁଁ, ଏବଂ ବାତ୍ୟା ହେବ ବୋଲି ମଧ୍ୟ କୌଣସି ପୂର୍ବାନୁମାନ ଆମେ ପ୍ରକାଶ କରିନାହୁଁ। ଆମର ବର୍ତ୍ତମାନ ଯେଉଁ ପୂର୍ବାନୁମାନ ରହିଛି, ଗୋଟିଏ ଲୋ ପ୍ରେସର୍ ଏରିଆ ସୃଷ୍ଟି ହୋଇପାରେ ଅକ୍ଟୋବର ମାସରେ ପ୍ରଥମ ସପ୍ତାହରେ, ଏବଂ ଏହା ଗୋଟିଏ ଡିପ୍ରେସନ୍ରେ ପରିଣତ ହେବାର ଲୋ ପ୍ରୋବାବିଲିଟି ରହିଛି, ହାଇ ପ୍ରୋବାବିଲିଟି ନୁହଁ, ଲୋ ପ୍ରୋବାବିଲିଟି ରହିଛି ଏହା ଗୋଟିଏ ଡିପ୍ରେସନ୍ରେ ପରିଣତ ହୋଇପାରେ। ସାଧାରଣତଃ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି, କିନ୍ତୁ କେଉଁ ଉପକୂଳକୁ ଯିବ, କେବେ ଉପକୂଳରେ ପହଞ୍ଚିବ, ଏହାର ପ୍ରଭାବ କ'ଣ ପଡ଼ିବ, ତାର କୌଣସି ପୂର୍ବାନୁମାନ ଆମେ ଏପର୍ଯ୍ୟନ୍ତ ଦେଇନାହୁଁ, କାରଣ ଏହା ଟୁ ଆର୍ଲି। ବର୍ତ୍ତମାନ 22 ଏବଂ ଅକ୍ଟୋବର ପ୍ରଥମ ସପ୍ତାହରେ ଏହାର ଜେନେସିସ୍ ହେବ ବୋଲି ଆମେ ଆଶା କରୁଛୁ। ତେଣୁ ଏହାକୁ ଆମେ ନିରନ୍ତର ନିରୀକ୍ଷଣ କରୁଛୁ, ଏବଂ ଯେତେବେଳେ ପ୍ରକୃତ ସମୟ ଆସିବ ତାହାର ପୂର୍ବାନୁମାନ କରାଯିବ। ନାଇଁ ନାଇଁ, ସେପ୍ଟେମ୍ବର ମାସର ଶେଷ ଆଡ଼କୁ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯେଉଁଟାକି ଲୋଏଷ୍ଟ ଷ୍ଟେଜ୍ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ, ଏବଂ ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିକି ଗୋଟିଏ ଲଘୁଚାପ କ୍ଷେତ୍ର ଅକ୍ଟୋବର ମାସର ଆରମ୍ଭରେ ହେବାର ସମ୍ଭାବନା ରହିଛି ବଙ୍ଗୋପସାଗରରେ, ଏବଂ ତାପରେ ଗୋଟିଏ ଅବିପାତରେ ପରିଣତ ହୋଇପାରେ ବୋଲି ଲୋ ପ୍ରୋବାବିଲିଟି ରହିଛି, ହାଇ ପ୍ରୋବାବିଲିଟି ନୁହଁ, ଲୋ ପ୍ରୋବାବିଲିଟି ରହିଛି ଯେ ଏହା ଗୋଟିଏ ଅବପାତରେ ପରିଣତ ହୋଇପାରେ। ବାତ୍ୟା ନେଇ ଆମେ କୌଣସି ଏମିତି ସୂଚନା ଆଜି ପ୍ରଦାନ କରିନାହୁଁ। ଆପଣ ଶୁଣିଥିଲେ ଭାରତୀୟ ପାଣିପାଗ ବିଜ୍ଞାନର ଡିଜିଜି ରହିଛନ୍ତି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ତାଙ୍କ ସୂଚନା କି ବର୍ତ୍ତମାନ ସୁଦ୍ଧା କୌଣସି ବାତ୍ୟା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇ ନାହିଁ, କେବଳ ସେପ୍ଟେମ୍ବର ଶେଷ ସପ୍ତାହ ବେଳକୁ ଅର୍ଥାତ୍ ଅକ୍ଟୋବର ପ୍ରଥମ ସପ୍ତାହ ବେଳକୁ ଏକ ଲଘୁଚାପ ବା ଘୂର୍ଣ୍ଣିବଳ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଡିପ୍ରେସନ୍ରେ ପରିଣତ ହୋଇପାରେ, ତେବେ ଏହାର ଇଣ୍ଟେନ୍ସିଟି ମଧ୍ୟ ଲୋ ରହିବ ବୋଲି ସେ ସୂଚନା ଦେଇଛନ୍ତି, ଏବଂ ଏହା ବହୁତ ଆଗୁଆ ହେବ କହିବା କଥା କି ବାତ୍ୟା ହେବ କି ନ ହେବ ବର୍ତ୍ତମାନ ସୁଦ୍ଧା କୌଣସି ମଡ଼େଲ ମଧ୍ୟ ଶୋ କରିନାହିଁ, ତେଣୁ ଏହା କହିବା ବହୁତ ଆଗୁଆ ହେବ। ତେଣୁ କୌଣସି ଶୁଣା କଥାରେ ଲୋକମାନେ ବିଶ୍ୱାସ କରନ୍ତୁ ନାହିଁ ବୋଲି IMD DG ଯିଏ ରହିଛନ୍ତି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ସେ ସୂଚନା ଦେଇଛନ୍ତି।